ଭାରତ ଏଆଇ ଦୌଡ଼ରେ ପଛରେ ନାହିଁ, କିନ୍ତୁ ଏକ ବଡ଼ ପ୍ରଶ୍ନ ଏବେ ମଧ୍ୟ ଆମ ସାମ୍ନାରେ ଠିଆ ହୋଇଛି। କ'ଣ ଏଆଇର ଶକ୍ତି ଦେଶର ସାଧାରଣ ଲୋକଙ୍କ ପାଖରେ ସତରେ ପହଞ୍ଚୁଛି କି? ଦେଶରେ ଏଆଇ ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡିଆନ୍ ମଡେଲ୍ସ ଏବଂ ସ୍କିଲିଂ ଉପରେ ଦ୍ରୁତ ଗତିରେ କାମ ହେଉଛି। କିନ୍ତୁ ଟେକ୍ନୋଲୋଜି ତିଆରି ହେବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦୁଇଟି ଭିନ୍ନ କଥା। ମୋର ପ୍ରଶ୍ନ ଆଇଆଇଟି, ଆଇଆଇଏମ୍ କିମ୍ବା ବଡ଼ ଟେକ୍ କମ୍ପାନିଜର ପିଲାମାନଙ୍କ ପାଇଁ ନୁହେଁ। ମୋର ପ୍ରଶ୍ନ ସେହି ଭାରତ ପାଇଁ ଯେଉଁଠାରେ ଇଂଲିଶ ଆଜି ମଧ୍ୟ ଶିଖିବାର ସବୁଠାରୁ ବଡ଼ ପ୍ରତିବନ୍ଧକ। ସେହି ଛାତ୍ର ଯିଏ ଛୋଟ ସହରରେ ପଢ଼େ, ସେହି ଶିକ୍ଷକ ଯିଏ ଓଡ଼ିଆରେ କାମ କରନ୍ତି, ସେହି ଦୋକାନୀ ଯିଏ କୋଡିଂ ଜାଣନ୍ତି ନାହିଁ। ଏଆଇର ପ୍ରକୃତ ପରୀକ୍ଷା ସେମାନଙ୍କ ଜୀବନରେ ହେବ। ଯଦି ଏଆଇ କେବଳ ସେହି ଲୋକମାନଙ୍କ ଶକ୍ତି ହୋଇଯାଏ ଯେଉଁମାନେ ପୂର୍ବରୁ ଇଂଲିଶ, କୋଡିଂ ଏବଂ ଟେକ୍ନୋଲୋଜି ଜାଣନ୍ତି, ତେବେ ଏହି ବିପ୍ଳବ ସମାନତା ନୁହେଁ, ନୂଆ ଡିଜିଟାଲ ଗ୍ୟାପ୍ ମଧ୍ୟ ସୃଷ୍ଟି କରିପାରେ। ପ୍ରଥମ ପଦକ୍ଷେପ ହେଉଛି ଭାଷାର ପ୍ରତିବନ୍ଧକ ଭାଙ୍ଗିବା। ଏଆଇର ଟ୍ରେନିଂ ଓଡ଼ିଆ ଏବଂ ଭାରତୀୟ ଭାଷାଗୁଡ଼ିକରେ ଏପରି ହେବା ଉଚିତ ଯେଉଁଠାରେ କଠିନ ଶବ୍ଦ ନୁହେଁ, ସିଧାସଳଖ ପ୍ରାକ୍ଟିକାଲ କାମ ରହିବ। ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରମ୍ପ୍ଟ ଲିଟରେସି। ସାଧାରଣ ଲୋକଙ୍କୁ କେବଳ ଏଆଇର ନାମ ନୁହେଁ, ସଠିକ୍ ପ୍ରଶ୍ନ କିପରି ପଚାରିବେ ଏବଂ ନିଜ କାମ ପାଇଁ ଡିଟେଲ୍ଡ ପ୍ରମ୍ପ୍ଟ କିପରି ତିଆରି କରିବେ ତାହା ଶିଖାଇବାକୁ ହେବ। ତୃତୀୟ ପଦକ୍ଷେପ ହେଉଛି ଟୁଲ୍ ନୁହେଁ, ସ୍କିଲ୍ ଶିଖାଇବା। ଆଜିର ଟୁଲ୍ କାଲି ବଦଳିପାରେ, କିନ୍ତୁ ରିସର୍ଚ୍ଚ, ରାଇଟିଂ, ଡିଜାଇନ୍, ଭିଡିଓ ଏବଂ ଅଟୋମେସନର ସ୍କିଲ୍ ଦୀର୍ଘ ସମୟ ପର୍ଯ୍ୟନ୍ତ କାମରେ ଆସିବ। ଚତୁର୍ଥ ପଦକ୍ଷେପ ହେଉଛି ପ୍ରତ୍ୟେକ ଲେସନକୁ ପ୍ରାକ୍ଟିକାଲ କରିବା। କ୍ଲିକ୍ କେଉଁଠି କରିବା, ଫାଇଲ୍ କେଉଁଠି ଦେବା ଏବଂ ଫାଇନାଲ ଆଉଟପୁଟ୍ କିପରି ବାହାର କରିବା, ସବୁ ସାମ୍ନାରେ କରି ଦେଖାଇବାକୁ ହେବ। ପଞ୍ଚମ ପଦକ୍ଷେପ ହେଉଛି କମ୍ ଖର୍ଚ୍ଚ। ଏଆଇ ଲର୍ଣ୍ଣିଂ ଯଦି 1000 ଏବଂ ଲକ୍ଷ ଟଙ୍କାର ଫିସ୍ରେ ସୀମିତ ରହିଯାଏ, ତେବେ ଛୋଟ ସହର, ଗାଁ ଏବଂ ସାଧାରଣ ପରିବାର ଏହାର ଲାଭ କିପରି ପାଇପାରିବେ? ଷଷ୍ଠ ପଦକ୍ଷେପ ହେଉଛି ଟିଚର୍ସକୁ ଏଆଇ ରେଡି କରିବା। କାରଣ ଜଣେ ଟ୍ରେନ୍ଡ ଟିଚର ଏକାକୀ ଶିଖନ୍ତି ନାହିଁ, ସେ ନିଜ ସହିତ ଶହ ଶହ ପିଲା ଏବଂ ପରିବାରର ଚିନ୍ତାଧାରା ବଦଳାଇ ପାରନ୍ତି। ସପ୍ତମ ପଦକ୍ଷେପ ହେଉଛି ଛୋଟ ବ୍ୟବସାୟୀମାନଙ୍କ ପାଖରେ ଏଆଇ ପହଞ୍ଚାଇବା। ଦୋକାନ, କୋଚିଂ କିମ୍ବା ଲୋକାଲ ବିଜନେସରେ ଏଆଇ ମାର୍କେଟିଂ, ରେକର୍ଡସ୍ ଏବଂ କଷ୍ଟମର ସପୋର୍ଟ ବଦଳାଇପାରେ। ଅଷ୍ଟମ ପଦକ୍ଷେପ ହେଉଛି ଜବ୍ ସିକର୍ସକୁ ସାର୍ଟିଫିକେଟ୍ସ ନୁହେଁ, କାମ ଶିଖାଇବା। ରେଜ୍ୟୁମ୍, ରିସର୍ଚ୍ଚ, ଅଫିସ୍ ଟାସ୍କ୍ସ ଏବଂ ଫ୍ରିଲାନ୍ସିଂରେ ଏଆଇର ବାସ୍ତବ ବ୍ୟବହାର କରାଇବାକୁ ହେବ। ନବମ ପଦକ୍ଷେପ ହେଉଛି ପିଲାମାନଙ୍କୁ ଭୟଭୀତ କରିବା ନୁହେଁ, ଦାୟିତ୍ୱ ଶିଖାଇବା। ଏଆଇରୁ ଚିଟିଂ କିପରି ରୋକିବେ ତାହାଠାରୁ ଆଗକୁ ବଢ଼ି ଏଆଇ ସହିତ ଚିନ୍ତା କରିବା, ଯାଞ୍ଚେକ୍ଟ କରିବା ଏବଂ ତିଆରି କରିବା ଶିଖାଇବାକୁ ହେବ। ଦଶମ ପଦକ୍ଷେପ ହେଉଛି ମହିଳା ଏବଂ ଘରୁ କାମ କରୁଥିବା ଲୋକଙ୍କ ପାଖରେ ଏଆଇ ସ୍କିଲ୍ ପହଞ୍ଚାଇବା। ସଠିକ୍ ଟ୍ରେନିଂ ସେମାନଙ୍କୁ କଣ୍ଟେଣ୍ଟ, ଟିଚିଂ ଏବଂ ଅନଲାଇନ୍ ୱାର୍କର ନୂଆ ରାସ୍ତା ଦେଇପାରେ। ଏକାଦଶ ପଦକ୍ଷେପ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଅଫୋର୍ଡେବଲ୍ ଏଆଇ ଲର୍ଣ୍ଣିଂ ତିଆରି କରିବା, ଯେଉଁଠାରେ ଲ୍ୟାପଟପ୍ ମହଙ୍ଗା ହେଲେ ମୋବାଇଲରୁ ଆରମ୍ଭ ହେବ ଏବଂ ଦୁର୍ବଳ ଇଂଲିଶ କେବେ ବାଧା ନ ହେଉ। ଦ୍ୱାଦଶ ପଦକ୍ଷେପ ହେଉଛି ଏଆଇକୁ ରୋଜଗାର ଛଡ଼ାଇ ନେଉଥିବା ମେସିନ୍ ବୋଲି କହି ଭୟ ସୃଷ୍ଟି କରିବା ବନ୍ଦ କରିବା। ଦେଖାଇବାକୁ ହେବ ଯେ ଏଆଇ ସହିତ ସେମାନଙ୍କର ବର୍ତ୍ତମାନର ସ୍କିଲ୍ ଏବଂ ଆହୁରି ଶକ୍ତିଶାଳୀ କିପରି ହେବ। ଭାରତର ଶକ୍ତି କେବଳ ଇଞ୍ଜିନିୟର୍ସ ନୁହନ୍ତି, ଶିକ୍ଷକ, କୃଷକ, ଦୋକାନୀ, ଛାତ୍ର, କ୍ରିଏଟର ଏବଂ ସାଧାରଣ ପରିବାର ମଧ୍ୟ ଟେକ୍ନୋଲୋଜିକୁ ସୁଯୋଗରେ ପରିଣତ କରିବାକୁ ଚାହାନ୍ତି। ସରକାର ଇନଫ୍ରାଷ୍ଟ୍ରକ୍ଚର ଏବଂ କମ୍ପାନିଜ୍ ମଡେଲ୍ସ ତିଆରି କରିପାରେ, କିନ୍ତୁ ଲାଷ୍ଟ ମାଇଲରେ କାହାକୁ ସାଧାରଣ ଲୋକଙ୍କ ହାତ ଧରି ଏଆଇ ବ୍ୟବହାର କରିବା ଶିଖାଇବାକୁ ହିଁ ହେବ। ଆମକୁ ଏପରି ଏଆଇ ମଞ୍ଚ ଦରକାର ଯେଉଁଠାରେ 5 ମିନିଟର ଚକଚକିଆ ଭିଡିଓ ନୁହେଁ, ବରଂ ଗୋଟିଏ ସ୍କିଲ୍ ଉପରେ ଘଣ୍ଟା ଘଣ୍ଟା ପ୍ରାକ୍ଟିକାଲ ଟ୍ରେନିଂ ହେବ ଏବଂ ଲର୍ଣ୍ଣର ନିଜେ କାମ ସମ୍ପୂର୍ଣ୍ଣ କରି ଉଠିବ। ଆମକୁ ଏପରି ପ୍ରମ୍ପ୍ଟସ୍ ଦରକାର ଯେଉଁଗୁଡ଼ିକ କପି ପେଷ୍ଟରୁ ଆଗକୁ ଯିବ। ଲର୍ଣ୍ଣର ବୁଝିବ ଯେ ପ୍ରମ୍ପ୍ଟ କାହିଁକି ଲେଖାଗଲା, କେଉଁଠି ବଦଳାଇବାକୁ ହେବ ଏବଂ ନିଜ କାମ ଅନୁସାରେ କିପରି ତିଆରି କରିବାକୁ ହେବ। ଯଦି ଭାରତର ସାଧାରଣ ନାଗରିକ ଏଆଇକୁ ନିଜ ଭାଷାରେ ବୁଝିଯାଏ ଏବଂ ନିଜ ଦୈନନ୍ଦିନ କାମରେ ବ୍ୟବହାର କରିବା ଆରମ୍ଭ କରେ, ତେବେ ହିଁ ଭାରତର ଏଆଇ ଗ୍ରୋଥ୍ ସତରେ ଜନ ଆନ୍ଦୋଳନରେ ପରିଣତ ହେବ। ନ୍ୟୁ ଏଆଇ ରିସର୍ଚ୍ଚ ସେଣ୍ଟରର ଆମର ଲକ୍ଷ୍ୟ ଏହା ହିଁ। ଏଆଇକୁ କିଛି ବିଶେଷ ଲୋକଙ୍କ ଟେକ୍ନୋଲୋଜି ନୁହେଁ, ବରଂ ସାଧାରଣ ଭାରତୀୟଙ୍କ ହାତର ପ୍ରାକ୍ଟିକାଲ ଉପକରଣରେ ପରିଣତ କରିବା।